ଏଇ ହେଉଛନ୍ ନୂଆପଡ଼ା ଜିଲ୍ଲା ମନ୍ତ୍ରୀ ତରାଇ ଗାଁର ଗୌରାଙ୍ଗ ଦୁରିଆ। 2 ବରଷ ହେଲା କିଡ଼ନୀ ରୋଗେ ପଡ଼ିଛନ୍। କିଛି କାମ କରିନେଇ ପାରବାର ବେଲକେ ବିଛନାନେ ସବୁବେଳେ ପଡ଼ି ରହିଥିସନ୍। ଘରେ ସେ ଆର୍ ତାଙ୍କ ସ୍ତ୍ରୀ, ନିଜର କେହି ଛୁଆ ନାଇଥିବା ଲାଗି ଆଖେ ପଛକେ କିଏ ପଚରାବାକେ ବି ନାଇଁନ। ଏନ୍ତା ପରିସ୍ଥିତିରେ ଚିକିତ୍ସା ଲାଗି ପଇସା ଭିଲ୍ ଅଭାବ। ପାଖେ ଯାହା ବି କିଛି ଥିଲା ସେଟା ଖର୍ଚ୍ଚା କରିସାରିଲେନ। ଏନ୍ତାକି ନିଜେ ପାଇଥିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକେ ବି ଗାଁର ଜନକର ପାଖେ 20,000 ଟଙ୍କାନେ ବନ୍ଧା ପକେଇଛନ୍। ସେ ପଇସାରେ ଉଷକିଷା କିଣିକିନା ଖାଉଛନ୍। ଆର୍ ଏବେ ଗାଁର ଗୋଟେ ସରକାରୀ ଘରେ ବେସାହାରା ବାଗି ନିଜର ଜୀବନ ଜିଉଛନ୍। ଆଜ୍ଞା, ଆମେ ଗଳା ବର୍ଷ ବେମାର ପଡ଼ିଲେ, ବେମାର ପଡ଼ିଲା ପରରୁ ମୋର ମାଆନି ବୁଆନି ଭାଇନି ବନ୍ଧୁନି ଖେଦିନି ଖଲାନି ଜମିନି ବାଡ଼ିନି ସୁନାନି ରୂପାନି ଆଜ୍ଞା, ସେନେ ଯାଇକରି ମୁଁ ଘରକେ ବନ୍ଧା କଲି ଆଜ୍ଞା। ମୁଁ ବହୁତ ଅସୁବିଧାରେ ପଡ଼ିଗଲି ବୋଲିକରି ଆଜ୍ଞା, ମୋର କିନ୍ତୁ ଜମିନ ବାଡ଼ି ରହିଥିଲେ କି ସୁନା ରୂପା ରହିଥିଲେ ବି ଗହଣା ବାଟି କରିକିରି କିନ୍ତୁ ଚଲିଥିବି ଆଜ୍ଞା, ଜୀବନକୁ ବଞ୍ଚିଥିବି। ତ ନେଇ ହେଲା ଘରରୁ ଦେଖିଲି କିନ୍ତୁ ସରକାର ଘର ଖଣ୍ଡେ ଦେଇଛନ୍। ଏ ଘରକେ କିନ୍ତୁ ବନ୍ଧା ବନ୍ଧି କରି ଯାଇକରି ବି ମୋର ଜୀବନକେ ସୁରକ୍ଷା କର୍ମି ବୋଲିକରି କହିକରି ଆଜ୍ଞା, କିନ୍ତୁ 20,000 ଟଙ୍କାରେ ସେଟା ବନ୍ଧା ପକେଇ ଦେଇଛେ ଆଜ୍ଞା। ସୁନା ରୂପା ନାହିଁ, ତାଙ୍କର ଜମିନ ବାଡ଼ି କିଛି ନାଇଁ ନା, ତାର ମା ବୁଆ କିଛି ନାଇଁ ନା, ସେ ଖୁବ ଅସୁବିଧାରେ ପଡ଼ିଛି ଯେ ସେଥିର୍ ଲାଗି ଇଟା 20,000 କେ ଗହଣା କରାହେଇଛି ଘର। ତମକେ ସରକାର ତରଫରୁ କିଛି ସୁବିଧା କିଛି? ସରକାର ଖାଲି ଚଉଲ ଦଉଛି ନା, ଆର କିଛି ନାଇଁ ମିଲ ଦେବା। ରାଜ୍ୟ ସରକାରଙ୍କର ଅନ୍ତୋଦୟ ଯୋଜନାରେ ଖାଲି 35 କେଜି ଚାଉଳ ପାଏସନ୍। କୁଲି ମଜୁରୀ କଲେ ପରିବାର ଚଲସି, ହେଲେ ଗୌରାଙ୍ଗ କିଛି କାମ କରିନେଇ ପାରୁଥିବାର ବେଲକେ ଘର ଚଲାବା ବି ମୁସ୍କିଲ ହେଇ ପଡୁଛେ। ସିଆଡ଼େ ଯେ ଗୌରାଙ୍ଗ କେ ପ୍ରଶାସନ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକେ ଗାଁର ଲୋକେ ଗୁହାରି କରିଛନ୍। ସେ ତ ଆଜ୍ଞା ଗରିବ ଲୋକ ହେ, ବେଲେ ସେ ତ ଲୁରି ଘାଟି ଖାଇବା ଲୋକ ହେ, ସେ ତ ବେମାର ବି ପଡ଼ିଥିଲା ଆଜ୍ଞା, ସେ ଘର ଦ୍ୱାରକେ ବି ମନା କରିଦେଇଛେ। ଆର ଆସିକରି ୱାଟର ସେଟ୍ ନେବ ସାଇ କରି, ଆର ଯେନ୍ତା ପୁତର ପ୍ରକାର ନେ ଯିଏ ହଉଛେ, ସରକାର ତରଫରୁ ତାକେ କିଛି ନାଇଁ ମିଳିବା, କିଛି ନାଇଁ ମିଳିଥିବା ଆଜ୍ଞା। ସେ ଗୌରାଙ୍ଗ ଦୁରିଆ ବେମାର ପଡ଼ିଲା ଦିନ ଠାରୁ ତାଙ୍କର ପତ୍ନୀ ଭୂତିକଟା କରି କରି ସେମାନେ ଚଲୁଛନ୍। 10 କେଜି ଚାଉଳରେ ସେମାନେ ଜିଉଛନ୍। ଆଜ୍କେ ସେ ଗୌରାଙ୍ଗ ଦୁରିଆ ତ କାମ କବାର କରି ଯାଇନି ପାରବାର ନା। ଆଗରୁ ହସ ଖୁସିତି ସଂସାର ଚାଲିଥିଲା, ହେଲେ ଏବେ କିଡ଼ନୀ ରୋଗ ପରିବାରର ସବୁ ଖୁସି ଛଡ଼େଇ ନେଇଛେ। ଗରିବ ଲୋକଙ୍କୁ ମାହାଲିଆତି ଚିକିତ୍ସା ଯୋଗାଇ ଦେବା ଲାଗି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍। ଯଦି ଗୌରାଙ୍ଗକେ ସେନୁ କିଛି ସହଯୋଗ ମିଳିତା ତ ସେ ଭଲ ଚିକିତ୍ସା ପାଇକିନା ଭଲ ହେଇପାରତେ। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।